ଆଜି ଆମେ ବନାଇବା ଚିଙ୍ଗୁଡ଼ି ଆଳୁ ତରକାରୀ। ଚିଙ୍ଗୁଡ଼ି ଘରକୁ ଆସିଲେ କିଏ ବନେଇବ ଆଉ କେମିତି ବନେଇବ ଭାବିବାକୁ ପଡ଼ିଥାଏ। ଆଜି ଆମେ ଏହି ଚିଙ୍ଗୁଡ଼ି ତରକାରୀକୁ ଟିକେ ନୂଆ ଶୈଳୀରେ ବନେଇବା। ଗରମ ଗରମ ଉଷୁନା କିମ୍ବା ଅରୁଆ ସହ ଏହି ତରକାରୀକୁ ବନେଇକି ଖାଇବେ ଆଉ ଦେଖିବେ କୌଣସି ରେଷ୍ଟୁରାଣ୍ଟଠୁ ବି କମ୍ ଲାଗିବନି ଏହି ତରକାରୀ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର, ଆହାର ମିତକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ 500 ଗ୍ରାମର ଚିଙ୍ଗୁଡ଼ି ନେଇଯାଇଛି। ଚିଙ୍ଗୁଡ଼ି ଗୁଡ଼ିକ ବଡ଼ ବଡ଼ ଅଛି, ଆପଣ ଚାହିଁଲେ ୟା ଜାଗାରେ ଛୋଟ ଚିଙ୍ଗୁଡ଼ି ବି ନେଇପାରିବେ। ଚିଙ୍ଗୁଡ଼ିକୁ ଆମେ ଫାଷ୍ଟ କ୍ଲିନ୍ କରିଦେବା। ମୁଁ ଏଠାରେ ଏକ କଇଁଚି ସାହାଯ୍ୟରେ କ୍ଲିନ୍ କରୁଛି, ଆପଣମାନେ ଛୁରୀ କିମ୍ବା ପନିକି ସାହାଯ୍ୟରେ ମଧ୍ୟ ଚିଙ୍ଗୁଡ଼ିକୁ କ୍ଲିନ୍ କରିପାରିବେ। ଚିଙ୍ଗୁଡ଼ିକୁ ଭଲ ଭାବରେ କ୍ଲିନ୍ କରିବା ଦରକାର। ଦେଖନ୍ତୁ ଏଠାରେ ଗୋଟେ କଳା କଲର୍ର ଭେନ୍ ଟାଇପ୍ର ଦେଖାଯାଉଛି। ଏହାକୁ ଆମେ ଫାଷ୍ଟ ଭଲସେ କ୍ଲିନ୍ କରିବା ଦରକାର, କାରଣ ଏହାକୁ ଯଦି ଆମେ କ୍ଲିନ୍ ନ କରିବା ତାହେଲେ ଆମ ପେଟ ଖରାପ ହେବାର ଅନେକ ସମ୍ଭାବନା ରହିଥାଏ। ତାପରେ ଚିଙ୍ଗୁଡ଼ିର ମୁଣ୍ଡ ପାଖକୁ ମଧ୍ୟ କାଟିକି ମୁଣ୍ଡରେ ଥିବା ମଇଳା ଗୁଡ଼ିକ ଏଠି ସଫା କରିଦେବା, ଭଲ ଭାବରେ ଧୋଇଦେବା। ତାପରେ ଏଥିରେ ଲୁଣ ଓ ହଳଦୀ ପକାଇ ଗୋଳାଇ ଦେବା। ଚିଙ୍ଗୁଡ଼ି ଭାଜିବା ପାଇଁ ମୁଁ ଏଠାରେ ଏକ ଲୁହାର ତାୱା ନେଇଛି। ଲୁହାର ତାୱାରେ ଚିଙ୍ଗୁଡ଼ି କିମ୍ବା ମାଛ ଭାଜିବାକୁ ଆମକୁ ସୁବିଧା ହୋଇଥାଏ ଓ ଭଲ ଭାବରେ ତାହା ଭାଜି ହୋଇଯାଇଥାଏ। ତାୱା ତାତିଲା ପରେ କିଛି ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲେ ସେଥିରେ ଚିଙ୍ଗୁଡ଼ିକୁ ପକାଇ ଭଲ ଭାବରେ ଭାଜିବା। ତାକୁ ମଝିରେ ମଝିରେ ଓଲଟେଇ ଦେବା, ଏପଟ ସେପଟ କରି ଭଲ ଭାବରେ ଭାଜିଦେବା। ଚିଙ୍ଗୁଡ଼ି ଭଜା ଏଠାରେ ଆମର ରେଡି ହେଇଗଲା। ମୁଁ ଏଠାରେ ଆଳୁର ଚୋପା ଛଡ଼ାଇ ତାକୁ ଆଗରୁ ପାଣିରେ ରଖିଦେଇଥିଲି, ଆପଣ ଚାହିଁଲେ ଚୋପା ରଖିପାରିବେ। ତାପରେ ଆମେ ସେଇ ତାୱାରେ କିଛି ସୋରିଷ ତେଲ ଦେଇଦେବା। ତେଲ ତାତିଲା ପରେ ଆମେ ସେଥିରେ ଆଳୁକୁ ପକାଇଦେବା, କିଛି ଲୁଣ ଦେଇଦେବା। ଆଳୁ ଭାଜିଲା ବେଳେ ଆମେ ଯଦି ଲୁଣ ପକାଇବା ତାହେଲେ ତରକାରୀରେ ଥିବା ଆଳୁ ଯେତେବେଳେ ଆପଣ ଖାଇବେ ଜାଣିପାରିବେ ଯେ ଆଳୁର ସ୍ୱାଦ କେତେ ଭଲ ଲାଗୁଛି, କାରଣ ଆଳୁ ଭିତରକୁ ଲୁଣ ଯାଇଥାଏ, ଯୋଉଥିପାଇଁ କି ଆମକୁ ବହୁତ ଭଲ ଲାଗିଥାଏ। ସେଥିପାଇଁ ଆଳୁ ଭାଜିଲା ବେଳେ ଲୁଣ ପକାଇବାକୁ କେବେ ବି ଭୁଲିବେନି। ଦେଖନ୍ତୁ ଆଳୁ ବ୍ରାଉନ୍ କଲର୍ର ହେଇ ଆସିଲାଣି। ତାପରେ ଆଳୁକୁ ଆମେ ଏଠାରେ ଗୋଟେ ଜାଗାକୁ କାଢ଼ିଦେବା। ତାପରେ ଗ୍ୟାସରେ ଗୋଟେ କଢ଼େଇ ବସେଇଦେବା। ଦେଖନ୍ତୁ କଢ଼େଇ ଗରମ ହେଇ ଆସିଲାଣି, ସେଥିରେ କିଛି ସୋରିଷ ତେଲ ଦେଇଦେବା। ମନେ ରଖିବେ ଯେତେବେଳେ ବି ଆପଣ ନନଭେଜ୍ ଆଇଟମ୍ ବନାନ୍ତୁ ସେଥିରେ ସୋରିଷ ତେଲ ବ୍ୟବହାର କରିବାକୁ ଜମା ବି ଭୁଲିବେନି, କାରଣ ସୋରିଷ ତେଲର ବ୍ୟବହାର ଦ୍ୱାରା ନନଭେଜ୍ ଆଇଟମ୍ର ଟେଷ୍ଟ ଆହୁରି ଅଧିକ ଆସିଥାଏ। ତେଲ ତାତିଗଲା ପରେ ସେଥିରେ କାଟି ରଖିଥିବା କଞ୍ଚା ଲଙ୍କା, ପିଆଜ, ରସୁଣ ଓ କଟା ଅଦାକୁ ପକାଇଦେବା। ତାକୁ ବ୍ରାଉନ୍ କଲର୍ ହେବା ଯାଏ ଭାଜିବା, ବେଶୀ ଭାଜିବାନି। ତାପରେ ଏକ ପ୍ଲେଟ୍ରେ ଏହାକୁ କାଢ଼ିଦେବା। କଢ଼େଇରେ ଆଉ କିଛି ତେଲ ନେଇଯିବା। ସେଥିରେ ତେଜପତ୍ର, ଡାଲଚିନି, ଗ୍ରୀନ୍ ଗୁଜୁରାତି, ଏକ ବଡ଼ କଳା ଗୁଜୁରାତି, 2ରୁ 4ଟା ଲବଙ୍ଗ ଦେଇଦେବା। ତାପରେ କାଟି ରଖିଥିବା ପିଆଜକୁ ଦେଇଦେବା, ସେଥିରେ କିଛି ଲୁଣ ଦେଇଦେବା। ତାପରେ ଯେଉଁ ପିଆଜ, ରସୁଣ, ଅଦା ବାଟିକି ରଖିଥିଲେ ତାକୁ ମୁଁ ଗୋଟେ ପେଷ୍ଟ ବନେଇ ଦେଇଛି, ତାକୁ ଏଥିରେ ଆଡ଼୍ କରିଦେବା। ଭଲ ଭାବରେ ଗୋଳେଇ ନେବା। କିଛି ସମୟ କଷି ହେଲା ପରେ ମୁଁ ଗୋଟେ ଟମାଟରକୁ ପେଷ୍ଟ କରିକି ରଖିଥିଲି, ଏଠାରେ ଆଡ଼୍ କରିଦେବା। ତାପରେ ହଳଦୀ ଦେଇଦେବା, ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ ଗୋଳାଇ ମସଲା କଷିବା। ଗ୍ୟାସର ଅନ୍ୟ ସାଇଡ୍ରେ ଗରମ ପାଣିକୁ ବସେଇଦେବା, କାରଣ ଆମକୁ ତରକାରୀରେ ଗରମ ପାଣି ହିଁ ଦେବାର ଅଛି। ଏଠାରେ କିଛି ଦହି ନେଇଯାଇଛି, ଦହିକୁ ଆଡ଼୍ କରିଦେବା। ଦହିକୁ ଆଡ଼୍ କଲାବେଳେ ଗ୍ୟାସର ଫ୍ଲେମ୍କୁ ପୁରା ଲୋ କରିଦେବା, ନହେଲେ ଦହି ଛିଣ୍ଡିଯିବ। ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ ଦହି ପୁରା ମସଲା ସହ ଭଲ ଭାବରେ ମିକ୍ସ ହେଇଗଲା। ସେଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କିଛି ଗରମ ମସଲା ଦେବା। ଭଲ ଭାବରେ ତାପରେ ଗୋଳାଇ ଦେବା। ତାପରେ କିଛି ପାଣି ଦେଇଦେବା। ମସଲାକୁ ଭଲ ଭାବେ କଷିଦେବା। ଦେଖନ୍ତୁ ମସଲାରୁ ତେଲ ଉପରକୁ ଉଠିଲାଣି, ତାମାନେ ମସଲା ଭଲସେ କଷି ହେଇଗଲାଣି। ସେଥିରେ ଭଜା ଆଳୁକୁ ଆଡ଼୍ କରିଦେବା। ତାପରେ ମସଲା ସହ ଗୋଳେଇ ଦେବା। ତାପରେ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ପକାଇଦେବା। ଭଲ ଭାବରେ 2ରୁ 3 ମିନିଟ୍ ଆଳୁ ଚିଙ୍ଗୁଡ଼ିକୁ କଷିବା। ତାପରେ ଏଠାରେ ଗରମ ପାଣି ଦେଇଦେବା। କେବେ ବି ଥଣ୍ଡା ପାଣିର ବ୍ୟବହାର ଆମେ କରିବାନି, ଟ୍ରାଏ କରିବା ଗରମ ପାଣି ଦେବା ପାଇଁ, କାରଣ ଗରମ ପାଣି ଦେଲେ ତରକାରୀର ସ୍ୱାଦ ବହୁତ ଭଲ ହୋଇଥାଏ। ତାପରେ କିଛି ଲୁଣ ଦେଇଦେବା, ଭଲ ଭାବେ ଗୋଳାଇ ଦେବା। ତାପରେ କଢ଼େଇର କଭର ଦେଇଦେବା। 3ରୁ 4 ମିନିଟ୍ ଏଠି ଆମେ ତାକୁ ଫୁଟିବାକୁ ଛାଡ଼ିଦେବା। ତାପରେ ଆମେ କଭର ବାହାର କରି ଦେଖିବା କେତେ ସୁନ୍ଦର ଦେଖାଯାଉଛି ଚିଙ୍ଗୁଡ଼ି ତରକାରୀ। ତାପରେ କିଛି କାଟି ରଖିଥିବା ଧନିଆ ପତ୍ରକୁ ଏଠାରେ ଆମେ ଆଡ୍ କରିଦେବା। ଏବେ ଆମର ରେଡି ହେଇଗଲା ସୁପର ଡେଲିସିୟସ୍ ଚିଙ୍ଗୁଡ଼ି ତରକାରୀ। ଏବେ ଆମେ ଏହି ତରକାରୀକୁ ଏକ ପାତ୍ର ମଧ୍ୟକୁ କାଢ଼ିଦେବା ଏବଂ ଧନିଆ ପତ୍ର ଦେଇ ସର୍ଭ କରିଦେବା। ଏହିପରି ଆପଣମାନେ ମଧ୍ୟ ଚିଙ୍ଗୁଡ଼ି ତରକାରୀ ଘରେ ବନାନ୍ତୁ ଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ତ ନିଶ୍ଚୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।